ସମସ୍ତଙ୍କୁ ନମସ୍କାର। ମହାଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଷ୍ଟାର୍ଟ କରୁଛି ମୋର ପ୍ରଥମ ବ୍ଲଗ୍ ଏହି ମହାଶିବରାତ୍ରିରୁ। ଆମେ ଏବେ ଯାଉଛୁ, ମୁଁ ଆମ ସାଙ୍ଗମାନେ ଶିବ ମନ୍ଦିରକୁ ଦର୍ଶନ ପାଇଁ ଆମେ ଏବେ ଯାଉଛୁ। ପ୍ରାୟ ପାଖାପାଖି ହେଇଗଲୁଣି। Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna ଦେଖିପାରୁଥିବେ ଏଠି କେମିତିକା ଭିଡ଼ ହେଇଛି। କରୋନା ଟାଇମ୍ରେ ବି ବହୁତ ଭିଡ଼ ହେଇଛି, ତଥାପି ଲୋକ ଯାଉଛନ୍ତି। ଆଉ ଡେକୋରେସନ୍ ତ ବହୁତ ମସ୍ତ ବି ହେଇଥିଲା, ଭଲ ବି ଦେଖାହେଉଛି, କିନ୍ତୁ ଲୋକ ପ୍ରବଳ ହେଇଥିଲେ। ତଥାପି ସୁରୁଖୁରୁରେ ଆମେ ଆରାମସେ ପୂଜା କରିକି ଆମେ ପଳେଇ ଆସିଲୁ। ଦେଖନ୍ତୁ, ଦୟାକରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆମର ପୂଜା ସରିଲା ପରେ ଆମେ ଏବେ ରିଟର୍ନ କରୁଛୁ। ପୂଜା ତ ବହୁତ ଭଲ ହେଲା, ଆମେ ବି ଦର୍ଶନ କରି ଠାକୁରଙ୍କର ପଳେଇ ଆସିଲୁ। I'm getting stronger, step by step. The clock is ticking, but there's no time for regrets. I've been flying from town to town. ଶିବଙ୍କର ଦର୍ଶନ ସାରି ଆସିଲା ପରେ ଆମେ ଏବେ ଆସୁଥିବା ସମୟରେ ଦେଖିଲୁ କି ରାସ୍ତା ସାଇଡ଼ରେ ଗୋଟେ ଏଠି ହନୁମାନ ମନ୍ଦିର, ତ ଭାବିଲୁ କି ସେଇଠି ବି ଦର୍ଶନ ସାରିକି ପଳେଇବୁ।
ପୁଣି ଆସିଲା ପରେ ଆମେ ଦେଖିଲୁ କି ସେଠି ଗୋଟେ କାଳୀ ମନ୍ଦିର ପଡ଼ିଲା, ସେଠି ବି ଯାଇକି ପୁଣି ଦର୍ଶନ କରିଲୁ। ଆଉ ହେଲା ଏଇଠି ବହୁତ ଭଲ ବି ପଣା ମିଳେ। କେମିତି ଲାଗିଲା ମୋ ଭିଡ଼ିଓ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଧନ୍ୟବାଦ।